Hello everyone, welcome to my channel Gen Z Next. Government of Odisha Higher Education Department ପକ୍ଷରୁ ଏକାଡେମିକ୍ ସେସନ୍ 2026-27 ପାଇଁ ୟୁଜି ଆଡ଼ମିସନ୍ର ଅଫିସିଆଲ୍ ଗାଇଡ଼ଲାଇନ୍ ପ୍ରକାଶ ପାଇଛି। ଏହି ବର୍ଷ ଆଡ଼ମିସନ୍ ପ୍ରୋସେସ୍ରେ କିଛି ବଡ଼ ବଡ଼ ଚେଞ୍ଜେସ୍ କରାଯାଇଛି ଏବଂ ନ୍ୟୁ ଫ୍ୟାସିଲିଟିଜ୍ ଆସିଛି। ବିଶେଷ କରି ଆପଣଙ୍କର ଅଲ୍ଟର ଅପସନ୍, ୱେଟିଂ ଲିଷ୍ଟ ଏବଂ spot admission system, major minor subject allotment ଏବଂ ରିଜର୍ଭେସନ୍ ବେନିଫିଟ୍ସ। ତା ଛଡ଼ା ସବୁଠାରୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଫ୍ରିଜ୍, ଫ୍ଲୋଟ୍ ଏବଂ ସ୍ଲାଇଡ୍ ଅପସନ୍କୁ ନେଇକି। ଯଦି ଆପଣ ଏଇ ଇନଫର୍ମେସନ୍ ଗୁଡ଼ିକୁ ଭଲ ଭାବରେ ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ ଏବଂ ଏଇଭଳି ଇନଫର୍ମେଟିଭ୍ ଅପଡ଼େଟ୍ ସବୁଠାରୁ ଆଗରେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Let us begin with the major updates introduced this academic session. The biggest update is the introduction of the alter option. Previously, seat allotment ପରେ ଆପଣଙ୍କ ପାଖରେ ପ୍ରିଫରେନ୍ସ ପରିବର୍ତ୍ତନ କରିବାର ସୁବିଧା ନଥିଲା, କିନ୍ତୁ ଏଇ ବର୍ଷ ପ୍ରଥମ ଥର ପାଇଁ ଅଲ୍ଟର ଫ୍ୟାସିଲିଟି ଦିଆଯାଇଛି। The second major update is the expansion of the AEDP program. Last year academic ସେସନ୍ରେ AEDP କେବଳ 31ଟି ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ରେ ଉପଲବ୍ଧ ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ବୃଦ୍ଧି କରି 81ଟି ଇନଷ୍ଟିଟ୍ୟୁସନ୍ରେ କାର୍ଯ୍ୟକାରୀ କରାଯାଇଛି। ତୃତୀୟ ଅପଡେଟ୍ଟି ହେଉଛି AEDP ସବଜେକ୍ଟର ସଂଖ୍ୟାକୁ ନେଇକି, ଯାହା 2ରୁ ବୃଦ୍ଧି ପାଇ 11 ହୋଇଛି। ଆପଣଙ୍କର ନେକ୍ସଟ ଅପଡେଟ୍ଟି ହେଉଛି ୱେଟିଂ ଲିଷ୍ଟ ଓ ସ୍ପଟ୍ ଆଡ଼ମିସନ୍କୁ ଷ୍ଟ୍ରକ୍ଚର ଥାର୍ଡ଼ ରାଉଣ୍ଡ ଭାବରେ ସାମିଲ କରାଯିବା। ଆପଣଙ୍କର ଲାଷ୍ଟ ଅପଡେଟ୍ଟି ହେଉଛି OTP based option correction facility. ଏହିସବୁର complete information ଆପଣ ଆଗକୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। Now let us understand round one counselling rules. ଆପଣଙ୍କର ରାଉଣ୍ଡ ୱାନ୍ର ସିଲେକ୍ସନ୍ଟି ମେରିଟ୍, ରିଜର୍ଭେସନ୍ ଏବଂ କମନ୍ ଆପ୍ଲିକେସନ୍ ଫର୍ମର ପ୍ରିଫରେନ୍ସ ଆଧାରରେ କରାଯିବ। ଏହି ସିଟ୍ ଆଲଟମେଣ୍ଟ ପରେ କ୍ୟାଣ୍ଡିଡେଟ୍ ଜଣକୁ ଡାସବୋର୍ଡ଼ରେ ଚାରୋଟି କାଉନସେଲିଂ ଅପସନ୍ସ ଦେଖାଯିବ। ସେଗୁଡ଼ିକ ହେଲା ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଏବଂ alter option. Now understand first when you have to choose which option among them. ସର୍ବପ୍ରଥମେ ଜାଣନ୍ତୁ, what is freeze option? ଯଦି ଆପଣଙ୍କର ମନପସନ୍ଦର କଲେଜ ଏବଂ ସବଜେକ୍ଟ ଦୁଇଟି ଯାକ ଆସିଯାଇଛି, ତେବେ ଫ୍ରିଜ୍ ଅପସନ୍ ବାଛନ୍ତୁ। Then what is slide option? Slide option ହେଲା, ଯଦି ବର୍ତ୍ତମାନ ସିଟ୍କୁ ଆପଣ ସେଫ୍ ରଖିବା ପାଇଁ ଚାହୁଁଛନ୍ତି ଏବଂ ହାୟର ପ୍ରିଫରେନ୍ସ କଲେଜକୁ ଯିବା ପାଇଁ ମଧ୍ୟ ଚାହୁଁଛନ୍ତି, ତାହେଲେ ସ୍ଲାଇଡ୍ ଅପସନ୍ ବାଛନ୍ତୁ। Next, what is float option? ଯଦି ବର୍ତ୍ତମାନ ମିଳିଥିବା ସିଟ୍କୁ ସେଫ୍ରେ ରଖିବା ସହିତ ଆଗକୁ ହାୟର ପ୍ରିଫରେନ୍ସ ସବଜେକ୍ଟ ସେମ୍ କଲେଜରେ ପାଇବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଫ୍ଲୋଟ୍ ଅପସନ୍ ବାଛନ୍ତୁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସିଟ୍ ଆଲଟମେଣ୍ଟ ପରେ ଏଇ ତିନୋଟି ଅପସନ୍ ମଧ୍ୟରୁ ଯାହା ବି ହେଲେ ଗୋଟିଏ ଅପସନ୍ ବାଛନ୍ତୁ, ନହେଲେ ଆଡ଼ମିସନ୍ ପ୍ରୋସେସ୍ରୁ କମ୍ପ୍ଲିଟଲି ବାହାର ହୋଇଯିବେ। ଏବେ ଆସନ୍ତୁ ଜାଣିବା, what is alter option? Alter option ସବୁଠାରୁ ଇମ୍ପୋର୍ଟାଣ୍ଟ, କାହିଁକି ନା ଆପଣ ଏଥିରେ ଯଦି ଟିକିଏ ବି ଭୁଲ କରିବେ, ଆପଣ ଆଡ଼ମିସନ୍ ପ୍ରୋସେସ୍ରୁ କମ୍ପ୍ଲିଟଲି ବାହାର ହୋଇଯିବେ। ମନେକର ଆପଣଙ୍କୁ ନିଜର ଫାଷ୍ଟ ଚଏସ୍ କଲେଜ ମିଳିଯାଇଛି, କିନ୍ତୁ ବର୍ତ୍ତମାନ ଆପଣ ସେଠି ପଢ଼ିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ OTP verification ମାଧ୍ୟମରେ ଗୋଟିଏ ଥର ଚଏସ୍ ଏଡ଼ିଟିଂ କରିପାରିବେ। କିନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଅଲ୍ଟର ଅପସନ୍ ବାଛିବା ପରେ ଯଦି ନେକ୍ସଟ ରାଉଣ୍ଡରେ ସିଲେକ୍ସନ୍ ନ ହୁଏ, ତାହେଲେ ପୂର୍ବରୁ ମିଳିଥିବା ସିଟ୍କୁ ଆପଣ କ୍ଲେମ୍ କରିପାରିବେ ନାହିଁ। ସେଥିପାଇଁ ଅଲ୍ଟର ଅପସନ୍ ବାଛିବା ପୂର୍ବରୁ ବହୁତ ଭଲ ଭାବରେ ଚିନ୍ତା କରନ୍ତୁ। Now let's see what are the important documents are required during admission process. ପ୍ରଥମତଃ ଆପଣ high school certificate, higher secondary marksheet cum provisional certificate, college leaving certificate ଏବଂ ରିଜର୍ଭେସନ୍ ସାର୍ଟିଫିକେଟ୍ ନେଇକି ଯାଇଥିବେ। ଯଦି ଆପଣ ଏସ୍ ସି କିମ୍ବା ଏସ୍ ଟି କିମ୍ବା ଏସ୍ ଇ ବି ସି କ୍ୟାଣ୍ଡିଡେଟ୍, ତାହେଲେ ଆପଣ ନିହାତି ଭାବେ ରିଜର୍ଭେସନ୍ର ସାର୍ଟିଫିକେଟ୍ଟିକୁ ଆଡ଼ମିସନ୍ ଟାଇମ୍ରେ ନେଇକି ଯାଆନ୍ତୁ ଏବଂ ତା ଛଡ଼ା PWD, NCC କିମ୍ବା ଏନ୍ଏସ୍ଏସ୍ର କ୍ୟାଣ୍ଡିଡେଟ୍ ମାନେ ନିଜର ସାର୍ଟିଫିକେଟ୍ ଗୁଡ଼ିକୁ ନେଇକି ଯାଆନ୍ତୁ। କୌଣସି ଡକୁମେଣ୍ଟସ୍ ମିସିଂ ଥିଲେ ଆଡ଼ମିସନ୍ ଡିଲେ କିମ୍ବା କ୍ୟାନସଲ୍ ହୋଇପାରେ। ଆପଣ ଯେତେବେଳେ କମନ୍ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିଥିବେ, ଆପଣଙ୍କୁ ତିନୋଟି କୋର୍ସର ଷ୍ଟ୍ରକ୍ଚର ଶୋ କରିଥିବ। ଗୋଟେ ହେଲା single major with two minors, ସେକେଣ୍ଡଟି ହେଲା ଡୁଆଲ୍ ମେଜର ପ୍ରୋଗ୍ରାମ ଏବଂ ଥାର୍ଡ଼ଟି ହେଲା ଥ୍ରୀ ମାଇନର ଷ୍ଟ୍ରକ୍ଚର। ପ୍ରତ୍ୟେକ କୋର୍ସ ଟାଇପ୍ର ଏକାଡେମିକ୍ ଷ୍ଟ୍ରକ୍ଚର ଅଲଗା ଥିଲେ ମଧ୍ୟ ସିଲେକ୍ସନ୍ ପ୍ରୋସେସ୍ ନିର୍ଦ୍ଦିଷ୍ଟ ରୁଲ୍ସ ଅନୁସାରେ ହେବ। ସେଥିପାଇଁ ଆସନ୍ତୁ ଜାଣିବା, ଆପଣଙ୍କର ମେଜର ଏବଂ ମାଇନର ସବଜେକ୍ଟ କେମିତି ଆଲୋଟେଡ଼ ହୁଏ। ଆପଣଙ୍କର ସିଙ୍ଗଲ ମେଜର କୋର୍ସରେ ମେଜର ସବଜେକ୍ଟ ଆଧାରରେ ସିଲେକ୍ସନ୍ଟି ରହିବ। ଡୁଆଲ୍ ମେଜର କୋର୍ସରେ ମେଜର ୱାନ୍ ସବଜେକ୍ଟ ଆଧାରରେ ସିଲେକ୍ସନ୍ଟି ରହିବ। ଥ୍ରୀ ମାଇନର ଷ୍ଟ୍ରକ୍ଚରରେ ଜେନେରାଲ ସବଜେକ୍ଟ ଆଧାରରେ ସିଲେକ୍ସନ୍ଟି ରହିବ ଏବଂ ମାଇନର ସବଜେକ୍ଟର final allotment institution level counselling ସମୟରେ ମେରିଟ୍, ପ୍ରିଫରେନ୍ସ ଏବଂ ସିଟ୍ ଆଭେଲେବିଲିଟି ଆଧାରରେ କରାଯିବ। Let us now move to round two. ଆପଣଙ୍କର ଏହି ସେକେଣ୍ଡ ରାଉଣ୍ଡ ହେଉଛି ଫାଇନାଲ୍ ସିଲେକ୍ସନ୍ ରାଉଣ୍ଡ। ଯେଉଁ କ୍ୟାଣ୍ଡିଡେଟ୍ ଫାଷ୍ଟ ରାଉଣ୍ଡରେ ଫ୍ଲୋଟ୍ କିମ୍ବା ସ୍ଲାଇଡ୍ ଅପସନ୍ ଚୟନ କରିଥିବେ, ସେମାନେ ଏହି ରାଉଣ୍ଡରେ କନସିଡର ହେବେ। ଯଦି ରିଜର୍ଭ କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ ଉପଲବ୍ଧ ନଥାନ୍ତି, ତାହେଲେ ଡି ରିଜର୍ଭେସନ୍ ପ୍ରୋସେସ୍ ମଧ୍ୟ କରାଯିବ। After round two allotment, Selected candidates must complete the admission process within the stipulated timeline. After second round, the third phase consist of waiting list and spot admission. ଆପଣଙ୍କର ରାଉଣ୍ଡ ଟୁ ସମାପ୍ତ ହେବା ପରେ ଯେଉଁ ସିଟ୍ ଗୁଡ଼ିକ ଭେକେଣ୍ଟ ରହିବ, ସେଗୁଡ଼ିକ ପାଇଁ ୱେଟିଂ ଲିଷ୍ଟ ଏବଂ ସ୍ପଟ୍ ଆଡ଼ମିସନ୍ ପ୍ରୋସେସ୍ର ପରିଚାଳନା କରାଯିବ। ଏହି ରାଉଣ୍ଡ ହେଉଛି ସେହି ଛାତ୍ରଛାତ୍ରୀମାନଙ୍କ ପାଇଁ ଆଉ ଗୋଟେ ସୁଯୋଗ, ଯେଉଁମାନେ ପୂର୍ବବର୍ତ୍ତୀ ରାଉଣ୍ଡରେ ଆଡ଼ମିସନ୍ ପାଇନଥିଲେ କିମ୍ବା ଉଚ୍ଚ ପ୍ରିଫରେନ୍ସର ସିଟ୍ ପାଇବାକୁ ଚାହୁଁଛନ୍ତି। ଏଥିରେ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ଆଭେଲେବୁଲ୍ ଭେକେନ୍ସି ଅନୁଯାୟୀ ମେରିଟ୍ ବେସ୍ଡ ୱେଟିଂ ଲିଷ୍ଟ ପ୍ରସ୍ତୁତ କରି ପବ୍ଲିଶ କରିବେ। ସ୍ପଟ୍ ଆଡ଼ମିସନ୍ରେ ଭାଗ ନେବା ପାଇଁ ଆପ୍ଲିକାଣ୍ଟସକୁ ନିର୍ଦ୍ଧାରିତ ସମୟରେ ଇନଷ୍ଟିଟ୍ୟୁସନ୍ରେ ଫିଜିକାଲି ରିପୋର୍ଟିଂ କରିବାକୁ ପଡ଼ିବ। ଯଦି ଆପ୍ଲିକାଣ୍ଟ ନିଜେ ଯାଇପାରୁନାହାନ୍ତି, ତେବେ ଭ୍ୟାଲିଡ୍ ଆଇଡେଣ୍ଟିଟି ପ୍ରୁଫ୍ ସହିତ ଜଣେ ଅଥରାଇଜ୍ଡ ରିପ୍ରେଜେଣ୍ଟେଟିଭ୍ ତାଙ୍କ ପକ୍ଷରୁ ଯାଇପାରିବେ। ଯଦି କୌଣସି ଆପ୍ଲିକାଣ୍ଟ ସ୍ପଟ୍ ଆଡ଼ମିସନ୍ ମାଧ୍ୟମରେ ନୂତନ ଇନଷ୍ଟିଟ୍ୟୁସନ୍ରେ ସିଲେକ୍ଟେଡ୍ ହୁଅନ୍ତି ଏବଂ ପୂର୍ବରୁ ଅନ୍ୟ ଇନଷ୍ଟିଟ୍ୟୁସନ୍ରେ ଆଡ଼ମିସନ୍ ନେଇଥାନ୍ତି, ତେବେ ପୂର୍ବ ଇନଷ୍ଟିଟ୍ୟୁସନ୍ରୁ କଲେଜ ଲିଭିଂ ସାର୍ଟିଫିକେଟ୍ ଆଣି ସବମିଟ୍ କରିବାକୁ ପଡ଼ିବ। Now let us understand the reservation provisions and special benefits available for eligible candidates. SEBC category ପାଇଁ 11.25% reservation ରହିଛି। ସେହିଭଳି ପିଡବ୍ଲ୍ୟୁଡି କ୍ୟାଟେଗୋରୀ ପାଇଁ 5 ପରସେଣ୍ଟର ରିଜର୍ଭେସନ୍ ରହିଛି। ଏହି ବେନିଫିଟ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ ଏବଂ ଷ୍ଟେଟ୍ ପବ୍ଲିକ୍ ୟୁନିଭର୍ସିଟିର ରେଗୁଲାର କୋର୍ସେସ୍ ପାଇଁ ଲାଗୁ ହେବ। Now let us understand one of the most important sections, CLC rules. ଯଦି କୌଣସି କ୍ୟାଣ୍ଡିଡେଟ୍ ଆଡ଼ମିସନ୍ ସମୟରେ ସଙ୍ଗେ ସଙ୍ଗେ କଲେଜ ଲିଭିଂ ସାର୍ଟିଫିକେଟ୍ ସବମିଟ୍ କରିପାରୁନାହାନ୍ତି, ତେବେ ଇନଷ୍ଟିଟ୍ୟୁସନ୍ ପକ୍ଷରୁ ସର୍ବାଧିକ 15 ଦିନ ପର୍ଯ୍ୟନ୍ତ ଗ୍ରେସ୍ ପିରିୟଡ଼ ଦିଆଯାଇପାରେ। କିନ୍ତୁ ଏହି ସୁବିଧା ପାଇବା ପାଇଁ ଷ୍ଟୁଡେଣ୍ଟକୁ ଇନଷ୍ଟିଟ୍ୟୁସନରେ ନିର୍ଦ୍ଧାରିତ ଅଣ୍ଡରଟେକିଂ ସବମିଟ୍ କରିବାକୁ ପଡ଼ିବ ଏବଂ ଏହି ନିର୍ଦ୍ଧାରିତ ସମୟ ମଧ୍ୟରେ ଅରିଜିନାଲ୍ କଲେଜ ଲିଭିଂ ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ଜମା କରିବାକୁ ପଡ଼ିବ। ଯଦି କ୍ୟାଣ୍ଡିଡେଟ୍ ଜଣକ 15 ଦିନ ମଧ୍ୟରେ ସିଏଲ୍ସି ସବମିଟ୍ ନ କରିପାରନ୍ତି, ତେବେ ଆଡ଼ମିସନ୍ କ୍ୟାନସଲ୍ ହୋଇଯିବ ଏବଂ ଦେଇଥିବା ଆଡ଼ମିସନ୍ ଫି ମଧ୍ୟ ଫରଫିଟ୍ ହୋଇପାରେ। ଏବେ ଆସନ୍ତୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟଙ୍କ ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାରିୟର ଓରିଏଣ୍ଟେଡ୍ ଇନିସିଏଟିଭ୍ ବିଷୟ ଜାଣିବା, ଯାହା ହେଉଛି ଏଇଡିପି। ଏକାଡେମିକ୍ ସେସନ୍ 2026-27ର ସବୁଠାରୁ ବଡ଼ ଅପଡେଟ୍ ମଧ୍ୟରୁ ଗୋଟିଏ ହେଉଛି ଏଇଡିପି ପ୍ରୋଗ୍ରାମର ବ୍ୟାପକ ବିସ୍ତାର। ପୂର୍ବରୁ ଏହି ପ୍ରୋଗ୍ରାମ କେବଳ 31ଟି ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନରେ ଉପଲବ୍ଧ ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ବୃଦ୍ଧି କରି 81ଟି ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନରେ କାର୍ଯ୍ୟକାରୀ କରାଯାଇଛି। ଏହା ସହିତ ଏଇଡିପି ସବଜେକ୍ଟର ସଂଖ୍ୟା ମଧ୍ୟ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଏହି ପ୍ରୋଗ୍ରାମ ଅଧୀନରେ କେବଳ ଦୁଇଟି ସବଜେକ୍ଟ ଥିବାବେଳେ ବର୍ତ୍ତମାନ ଏହା 11ଟି ସବଜେକ୍ଟ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଏହା ଫଳରେ ଛାତ୍ରଛାତ୍ରୀମାନେ ନିଜର ଇଣ୍ଟରେଷ୍ଟ ଏବଂ ଫ୍ୟୁଚର କ୍ୟାରିୟର ଗୋଲ୍ ଅନୁଯାୟୀ ଅଧିକ ଇଣ୍ଡଷ୍ଟ୍ରି ଓରିଏଣ୍ଟେଡ୍ ଏବଂ ସ୍କିଲ୍ ବେସ୍ଡ କୋର୍ସ ବାଛିବାର ସୁଯୋଗ ପାଇବେ। ଯେଉଁ ଛାତ୍ରଛାତ୍ରୀମାନେ ଇଣ୍ଟର୍ନସିପ୍, ପ୍ରାକ୍ଟିକାଲ ଏକ୍ସପୋଜର ଏବଂ ବେଟର ଏମ୍ପ୍ଲୟବିଲିଟି ଉପରେ ଫୋକସ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇଡିପି ଏକ ଉତ୍ତମ ବିକଳ୍ପ ହୋଇପାରେ। ଏହି ପ୍ରୋଗ୍ରାମ କେବଳ ଡିଗ୍ରୀ ପ୍ରଦାନ କରିବା ପାଇଁ ନୁହେଁ, ବରଂ ପ୍ରଫେସନାଲ ୱାର୍ଲଡ ପାଇଁ ଷ୍ଟୁଡେଣ୍ଟସମାନଙ୍କୁ ପ୍ରସ୍ତୁତ କରିବା ଏହାର ମୁଖ୍ୟ ଲକ୍ଷ୍ୟ। So this was the complete information about UG admission 2026-27 academic session. I hope this detailed explanation has helped you to understand the entire admission process in a simple and clear manner. ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।